ପ୍ରଭୁଙ୍କ ପବିତ୍ର ମହାନାମର ଗୌରବ ହେଉ, କାରଣ ସେ ଆମମାନଙ୍କୁ ଗୋଟେ ସୁଯୋଗ ଆଉ ଥରେ ଆମମାନଙ୍କର ଜୀବନ ପ୍ରଦାନ କଲେ। ଗୋଟେ ନୂତନ ଦିନ ଆମମାନଙ୍କର ଜୀବନ ସେ ଯୋଗ କରିଅଛନ୍ତି। ଆଜି ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯେତେ ଲୋକ ଅଂଶୀ ହେଉଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଅନ୍ତରର ଶୁଭେଚ୍ଛା ଜଣାଏ। ଆମେ ଜାଣୁ, ଆମେ ଯେଉଁ ଜଗତରେ ବସବାସ କରୁଛୁ ସେହି ଜଗତ ଅନ୍ଧକାରରେ ପରିପୂର୍ଣ୍ଣ ଅଟେ। ବାଇବଲ କୁହେ ଯେ ଆମମାନଙ୍କର ଯୁଦ୍ଧ ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ। ତାର ଅର୍ଥ ଏହି ଜଗତ ଅନ୍ଧକାରରେ ପରିପୂର୍ଣ୍ଣ ଅଟେ। ଏଥିର ପଛରେ ଗୋଟେ କ୍ଷମତା କାମ କରେ, ଗୋଟେ ଶକ୍ତି କାମ କରେ। ବାଇବଲରେ ଲେଖାଯାଏ ଯେ ସମସ୍ତ ଜଗତ ପାପାତ୍ମାର ଅଧୀନ ଅଟେ। ପାପାତ୍ମା ଏ ଜଗତକୁ ତାର ଅଧୀନରେ ରଖିଛି। ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧକାର ଶକ୍ତି ଅନ୍ଧ କରିଦେଇଛି। ଜଗତ ଅନ୍ଧକାରରେ ପରିପୂର୍ଣ୍ଣ। ଏହି ବର୍ତ୍ତମାନର ବୈଷୟିକ ଯୁଗର ବିଦ୍ୟୁତ ଶକ୍ତିର ଆଲୋକ ଏଇ ଅନ୍ଧକାରକୁ ଦୂର କରିପାରେ ନାହିଁ। ଜଗତକୁ ଆଲୋକିତ କରିଦେଇପାରେ, ଅର୍ଥାତ୍ ଆମ ଗୃହକୁ ଆଲୋକିତ କରିଦେଇପାରେ, କିନ୍ତୁ ଅନ୍ତରର ଅନ୍ଧକାର, ଆତ୍ମିକ ଜଗତର ଅନ୍ଧକାରକୁ ସେ ବିଦ୍ୟୁତ ଶକ୍ତି ଦୂର କରିପାରେ ନାହିଁ। କେବଳ ଜଣେ ବ୍ୟକ୍ତି, ଯେ ସ୍ୱର୍ଗ ଆଉ ପୃଥିବୀର ନିର୍ମାତା ପ୍ରଭୁ ଯୀଶୁ, ଯେ କି ଜଗତର ଜ୍ୟୋତି, ସେ ହିଁ ସେ ଅନ୍ଧକାରକୁ ଦୂର କରିପାରନ୍ତି। ବାଇବଲରେ ଲେଖାଯାଏ, ଯୋହନ ପୁସ୍ତକ 8 ଅଧ୍ୟାୟର 12 ପଦରେ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ଆଉ ଯିଏ ତାହାଙ୍କର ଅନୁଗମନ କରେ ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଜଗତକୁ ଆଲୋକିତ କରିବା ପାଇଁ, ଅନ୍ଧକାର ଦୂର କରିବା ପାଇଁ ଜଣେ ବ୍ୟକ୍ତି, ପ୍ରଭୁ ଯୀଶୁ ହିଁ ଜଗତର ଜ୍ୟୋତି ଅଟନ୍ତି। ପୁଣି ଲେଖାଯାଏ ଯୋହନ 1 ଅଧ୍ୟାୟର 4 ଓ 5 ପଦରେ, ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ମନୁଷ୍ୟମାନଙ୍କର ଅନ୍ତରର ଜ୍ୟୋତି ହେଉଛନ୍ତି ପ୍ରଭୁ ଯୀଶୁ। ଯେ ତାଙ୍କୁ ଗ୍ରହଣ କରେ ତାର ଜୀବନରେ ଜ୍ୟୋତି ହେଇ ପ୍ରଭୁ ଯୀଶୁ ରହିଯାଆନ୍ତି। କେବଳ ସେ ଜଗତର ଜ୍ୟୋତି ନୁହନ୍ତି, ସ୍ୱର୍ଗର ମଧ୍ୟ ଜ୍ୟୋତି ଅଟନ୍ତି। ପ୍ରକାଶିତ 2 ଅଧ୍ୟାୟର 13 ପଦରେ ଲେଖା ଅଛି, ଆଲୋକ ନିମନ୍ତେ ସେହି ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ। ଆଲୋକର ପ୍ରୟୋଜନ ନାହିଁ। ସୂର୍ଯ୍ୟ ଚନ୍ଦ୍ରର ଆଲୋକ ସ୍ୱର୍ଗକୁ ଆଲୋକିତ କରିପାରିବ ନାହିଁ। ତେଣୁ ସେଥିର ଆଲୋକ ହେଉଛନ୍ତି ଈଶ୍ୱରଙ୍କ ଗୌରବ ଆଉ ମେଷ ଶାବକ ପ୍ରଦୀପ ଅଟନ୍ତି। ସ୍ୱର୍ଗର ଆଲୋକ ପାଇଁ ଯେବେ ପ୍ରଭୁ ଯୀଶୁ ଆବଶ୍ୟକ, ତେବେ ଆମମାନଙ୍କ ଜୀବନର ଆଲୋକ ନିମନ୍ତେ କେତେ ଆବଶ୍ୟକ ନ ହେବେ? ଜଗତର ଆଲୋକ ପାଇଁ କେତେ ସେ ଆବଶ୍ୟକ ନ ହେବେ? ଆଜି ମନୁଷ୍ୟ ପ୍ରଭୁ ଯୀଶୁଙ୍କୁ ଛାଡ଼ି ତାର ଭବିଷ୍ୟତକୁ ଉଜ୍ଜଳ କରିବାକୁ ଚାହୁଁଛି, ତାର ପରିବାରକୁ ଉଜ୍ଜଳ କରିବାକୁ ଚାହୁଁଛି, ତାର ସନ୍ତାନ ସନ୍ତତି ମାନଙ୍କୁ ସେ ବ୍ରାଇଟ୍ ଫ୍ୟୁଚର ଦେବାକୁ ଚାହୁଁଛି, ଏଜୁକେସନ ଦେବାକୁ ଚାହୁଁଛି, କିନ୍ତୁ ଯୀଶୁଙ୍କ ବିନା ଆଲୋକ କେବେ ହେଲେ ପାଇପାରିବ ନାହିଁ, ଫ୍ୟୁଚର କେବେ ହେଲେ ବ୍ରାଇଟ୍ ହେଇପାରିବ ନାହିଁ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମର ବାକ୍ୟ ମୋର ଚରଣ ପାଇଁ ପ୍ରଦୀପ, ମୋର ପଥ ପାଇଁ ଆଲୁଅ। ସେ ବାକ୍ୟ ରୂପୀ ପ୍ରଭୁ ଯୀଶୁ ଆମମାନଙ୍କର ଜୀବନର ପ୍ରଦୀପ। ଯଦି ସ୍ୱର୍ଗର ପ୍ରଦୀପ, ତାଙ୍କ ଦ୍ୱାରା ସ୍ୱର୍ଗ ଆଲୋକିତ ହୁଏ, ତେବେ ଆମ ଜୀବନରେ ସେ ହିଁ ଆଲୋକ ଦେଇପାରିବେ, ଆଉ ଆମର ପଥ ପାଇଁ ସେ ହିଁ ଆଲୋକ ଅଟନ୍ତି। ଆମର ଜୀବନ ପ୍ରଭୁଙ୍କ ଠାରେ ରହିଯାଅ, ତାଙ୍କୁ ହୃଦୟରେ ଗ୍ରହଣ କରୁ। ଯୁବାମାନେ, ଯୁବତୀମାନେ, ପ୍ରଭୁଙ୍କ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତେବେ ଜୀବନ ଆଲୋକିତ ହେଇଯିବ। ସେ ଆଶ୍ଚର୍ଯ୍ୟ ଆଲୋକ ଆଡ଼କୁ ଆଣିଅଛନ୍ତି, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ। ତେଣୁ ପ୍ରଭୁଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ଜୀବନର ଜ୍ୟୋତି ପାଇବେ। ଅନ୍ଧକାର ସେମାନଙ୍କୁ ରାଜତ୍ୱ କରିପାରିବ ନାହିଁ। ଅନ୍ଧକାର କ୍ଷମତାରୁ ପ୍ରଭୁ ସେମାନଙ୍କୁ ମୁକ୍ତ କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସେ ନେଇ ଅଛନ୍ତି ବୋଲି ପ୍ରଭୁଙ୍କ ବାକ୍ୟ ପ୍ରମାଣ ଦିଏ। ଏବେ ସୁଯୋଗ ଅଛି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଆପଣା ହୃଦୟରେ ଗ୍ରହଣ କରିବେ ସେମାନଙ୍କର ଜୀବନ ଅନ୍ଧକାରରୁ ମୁକ୍ତ ହେବ। ଅନ୍ଧକାରର କର୍ମ ସେମାନେ ଆଉ କରିବେ ନାହିଁ। ଅନ୍ଧକାରର ଶକ୍ତି ସେମାନଙ୍କ ଉପରେ ରାଜତ୍ୱ କରିବ ନାହିଁ। ଅନ୍ଧକାରର କ୍ଷମତା ସେମାନଙ୍କୁ ଅଧୀନରେ ବନ୍ଦୀ କରି ରଖିବ ନାହିଁ। ପ୍ରଭୁ ଯୀଶୁ ସେମାନଙ୍କର ଜୀବନର ଜ୍ୟୋତି ହେଇଯିବେ ଆଉ ଆଶ୍ଚର୍ଯ୍ୟ ଆଲୋକ ନିକଟକୁ ନେଇଯିବେ। ପ୍ରଭୁମାନଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେ